କଥାରେ କୁହନ୍ତି ଝିଅ ଜନ୍ମ ପର ଘରକୁ, କିନ୍ତୁ ଆମ ଓଡ଼ିଆ ଝିଅ ସବୁଠାରୁ ଅଲଗା। ଦେଶରେ 2021 ସୁଦ୍ଧା ହେଇଥିବା ଗଣନା ଅନୁସାରେ 23.7%ରୁ ଅଧିକା ଫିମେଲ୍ ଏମ୍ପ୍ଲୟମେଣ୍ଟ କେବଳ ଆମ ଓଡ଼ିଶାରେ। ଆମ ଝିଅ ଦରକାର ପଡ଼ିଲେ କୋଭିଡ୍ ସମୟରେ ସୁଦୂର କତାରରୁ ପ୍ଲେନ୍ ଉଡ଼ି ଓଡ଼ିଶାକୁ ଆସିଛନ୍ତି। ସେ ତ୍ରିଭୁବନ ମହାଦେବୀ ପ୍ରଥମ ହୁଅନ୍ତୁ ବା ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଆମେ ଓଡ଼ିଆ ଝିଅଙ୍କୁ କେବଳ ଦେବୀର ଉପାଧି ଦେଉନା, ବରଂ ପିଲାବେଳୁ ଭଲ ସଂସ୍କାର ଦେଇ ଦେବୀ ପରି ଗଢ଼ୁ। ମୁଁ ଓଡ଼ିଆ ଆଉ ଏହା ମୋ ମାଟିର କଥା। ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଉତ୍କଳ ଦିବସ ଅବସରରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନତା।